ଚନ୍ଦ୍ରର ନିକଟତର ହେବାରେ ଲାଗିଛି। ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରୟାନ-3 ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି। ଏହାର ଡିବୁଷ୍ଟିଂ ମଧ୍ୟ କରାଯାଇଛି। ତେବେ କେମିତି ଦେଖୁଛନ୍ତି ଏଇ ଚନ୍ଦ୍ରୟାନ-3ର ଏଇ ମିଶନ, କାରଣ ଆଉ ମାତ୍ର ହାତରେ 3 ଦିନ ରହିଲା। 23 ତାରିଖକୁ ସମସ୍ତଙ୍କର ଅପେକ୍ଷା। 5:47ରେ ସାଉଥ୍ ପୋଲ୍ରେ କରାଯିବ ସଫ୍ଟ ଲ୍ୟାଣ୍ଡିଂ। ତେଣୁ ଆଉ ଏଇ ଯେଉଁ କୁହାଯାଉଛି ଏଇ 3 ଦିନ ହେଉଛି ବେଶ୍ ଜଟିଳ ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟା କେତେ ଜଟିଳ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ରହିଛନ୍ତି ପୂର୍ବତନ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ, ଆମ ସହ ରହିଛନ୍ତି ବରିଷ୍ଠ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି। ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ। ତ ପଟ୍ଟନାୟକ, ବର୍ତ୍ତମାନ ସବୁଠାରୁ ଜଟିଳ ପ୍ରକ୍ରିୟା ଆରମ୍ଭ ହେଲା, ଯେଉଁ ଫେଜ୍ ବାଇ ଫେଜ୍ ଯାହା ଯେମିତି କରାଯାଉଥିଲା ଚନ୍ଦ୍ରୟାନ-3ର ଯେଉଁ ମିଶନ ରହିଥିଲା, ଏବେ ଜଟିଳ ପ୍ରକ୍ରିୟା ଆରମ୍ଭ ହେଲା। ସାଉଥ୍ ପୋଲ୍ରେ ଯେଉଁ ଲ୍ୟାଣ୍ଡିଂ କରାଯିବ ତା ପୂର୍ବରୁ ଯେଉଁ ଡିବୁଷ୍ଟିଂ କରାଯାଇଛି, ସ୍ପିଡ଼୍କୁ କମାଯାଇଛି, ଏଇଠାରୁ ହିଁ ଜଟିଳ ପ୍ରକ୍ରିୟା ଆରମ୍ଭ। କେମିତି ଦେଖୁଛନ୍ତି ଏ ପ୍ରକ୍ରିୟା କ'ଣ, ଡିବୁଷ୍ଟିଂ କ'ଣ, ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯେଉଁ 3 ଦିନ ରହିଲା କେତେ ଗୁରୁତ୍ୱ ରଖୁଛି ଇସ୍ରୋ ପାଇଁ? ଦେଖନ୍ତୁ, ପ୍ରଥମ କଥା ହେଲା ଡିବୁଷ୍ଟିଂ ଯୋଉ ପ୍ରକ୍ରିୟାଟି, ସେଇ ପ୍ରକ୍ରିୟାରେ ଆମେ ଗୋଟିଏ କକ୍ଷପଥରୁ ଆଉ ଗୋଟିଏ କକ୍ଷପଥକୁ ଆଣିଛେ ଚନ୍ଦ୍ରଯାନକୁ। ଆଉ ଡିବୁଷ୍ଟିଂ ଦ୍ୱାରା ଆମେ କକ୍ଷପଥଟିକୁ ଛୋଟ କରିଥାଏ। ଗତକାଲି ଯୋଉ କକ୍ଷପଥରେ ଥିଲା ସେଟା ଟିକେ ବଡ କକ୍ଷପଥ ଥିଲା, ପାଖାପାଖି 130 କିଲୋମିଟର ବାଇ 145 କିଲୋମିଟର। କିନ୍ତୁ ଆଜି ଯୋଉ କକ୍ଷପଥକୁ ଅଣାଗଲା ସେଇଟା ହେଲା 25 କିଲୋମିଟର ବାଇ 134 କିଲୋମିଟର। ଅର୍ଥାତ୍ ସେଟା ଗୋଟେ ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲିବ। ଆଉ ଯେତେବେଳେ ସେ ଚନ୍ଦ୍ରର ନିକଟ ରହିବ 25 କିଲୋମିଟର ରହିବ, ଯେତେବେଳେ ଦୂର ରହିବ 134 କିଲୋମିଟର ରହିବ। ତ ଏଇ କକ୍ଷପଥରେ ଆଗାମୀ 23 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘୁରି ବୁଲିବ। ଏଇ ଘୁରି ବୁଲିବା ସମୟରେ ଚନ୍ଦ୍ରୟାନ-3ର ସବୁ ଯନ୍ତ୍ରପାତି ଗୁଡିକ ଠିକଠାକ୍ ଅଛି କି ନାହିଁ, ସବୁଗୁଡିକ ପରଫେକ୍ଟ କାମ କରୁଛି ନାହିଁ, ସେଗୁଡିକ ଟେଷ୍ଟିଂ କରାଯିବ। ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ 23 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, କାହିଁକି ନା ସେହି ସମୟରେ ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହବ। ଆମେ ଯୋଉ ଜାଗାରେ ଓହ୍ଲେଇବାର ଯୋଜନା କରାଯାଇଛି ସେଇ ଜାଗାରେ ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହବ, ତେଣୁ ଆମର ଆଲୋକ ଦରକାର। ତ ସେଇ ପ୍ରକ୍ରିୟାକୁ ଅପେକ୍ଷା କରିବା, ଆମେ 23 ତାରିଖ ଦିନ ଧୀରେ ଧୀରେ ଓହ୍ଲେଇବାର ପ୍ରକ୍ରିୟା ଆରମ୍ଭ କରିବା, ଯୋଉଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜଟିଳ ପ୍ରକ୍ରିୟା ଅଟେ। ସୀତ ପଟ୍ଟନାୟକ, ଗତଥର ଚନ୍ଦ୍ରୟାନ-2 କଥା ଯଦି କହିବା ଆଉ ଚନ୍ଦ୍ରୟାନ-3 କଥା କହିବା, ଏପର୍ଯ୍ୟନ୍ତ ତା ପ୍ରୋସେସ୍ଟା ଆପଣ କେମିତି ଦେଖୁଛନ୍ତି, ଜର୍ଣ୍ଣିଟା କେମିତି ଦେଖୁଛନ୍ତି? କାରଣ ଏପର୍ଯ୍ୟନ୍ତ ଇସ୍ରୋ ପକ୍ଷରୁ ଯାହା କୁହାଯାଇଛି କି ଯେଉଁ ଯୋଜନା କରାଯାଇଥିଲା, ଯେଉଁ ହିସାବରେ ପ୍ଲାନିଂ କରାଯାଇଥିଲା, ସେଇ ଅନୁଯାୟୀ ହିଁ ବର୍ତ୍ତମାନ ଚନ୍ଦ୍ରୟାନ-3 ତାର ମିଶନରେ ଆଗକୁ ବଢି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ପ୍ରକ୍ରିୟା ହେଇ ଆସିଛି, ଆମେ ଯୋଉ ଷ୍ଟେଜରେ ପହଞ୍ଚିଛି, ସେସବୁ ପ୍ରକ୍ରିୟା ଗୁଡିକ ଚନ୍ଦ୍ରୟାନ-2ରେ ମଧ୍ୟ ହେଇଛି ପ୍ରକ୍ରିୟା, ତ ସେଗୁଡିକ ସଫଳ ଥିଲା। ଏଟା ମଧ୍ୟ ଆମେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ସଫଳ ଅଛୁ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଦେଖାଯାଇ ନାହିଁ। ଆମେ କେବଳ ଶେଷରେ ଓହ୍ଲେଇଲା ବେଳକୁ ଆମର ପ୍ରକ୍ରିୟାରେ ଅସୁବିଧା ହେଇଥିଲା, ସେହି ସମୟରେ ଆମର କଣ୍ଟାକ୍ଟ ଚନ୍ଦ୍ରୟାନ-2ରୁ ବିଚ୍ଛିନ୍ନ ହୋଇଥିଲା ଏବଂ ସେ ସଫ୍ଟ ଲ୍ୟାଣ୍ଡିଂ ନ କରି ହାର୍ଡ ଲ୍ୟାଣ୍ଡିଂ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜିନିଷ ଠିକଠାକ୍ ଚାଲିଛି, ଆଉ ଚନ୍ଦ୍ରୟାନ-2ରେ ଯାହା ହେଇଥିଲା ଏଥର ମଧ୍ୟ ଠିକ୍ ସେ ହେଇଛି, ତେଣୁ ସେଥିପାଇଁକା ଆମର କିଛି ଅସୁବିଧା ହେଇନି। କେବଳ ଯେତେବେଳେ ଆମେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରିବା 23 ତାରିଖ ସନ୍ଧ୍ୟା ବେଳକୁ, ସେଇଟା ଆମର ସେ ଜଟିଳ, ସେଇ ଜାଗାରେ ଆମେ ଯଥେଷ୍ଟ ପ୍ରସ୍ତୁତ ଅଛି, ଯଥେଷ୍ଟ ପୂର୍ବରୁ ପରୀକ୍ଷା ନିରୀକ୍ଷା କରିଚାଲିଛୁ। ସେଥିପାଇଁକା ଇସ୍ରୋର ବୈଜ୍ଞାନିକ ମାନେ ବିଲକୁଲ ସୀତ ପଟ୍ଟନାୟକ, କାରଣ ଦେଖନ୍ତୁ ଖାଲି ଚନ୍ଦ୍ରୟାନ-3 ଏ ମିଶନ ଖାଲି ଇସ୍ରୋ ବା ଇଣ୍ଡିଆର ନୁହେଁ, ୟାପରେ ସାରା ବିଶ୍ୱର ନଜର ରହିଛି। କାରଣ ଦେଖନ୍ତୁ, ଯଦି ଚନ୍ଦ୍ରପୃଷ୍ଠରେ ଏବଂ ଖାସ କରି ସାଉଥ୍ ପୋଲ୍ରେ ଯାହାକୁ କୁହାଯାଏ କି ବିପରୀତ ଦିଗରେ ଯେଉଁଠି ବିକ୍ରମ ଲ୍ୟାଣ୍ଡ କରିବ, ତ ଏଇଟା ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ସାରା ବିଶ୍ୱର ନଜର ରହିଛି। ଯଦି ଏହା ସକ୍ସେସ୍ ହୁଏ ତାହେଲେ ଭାରତ ହେବ ବୋଧେ ଚତୁର୍ଥ ଦେଶ ଯିଏକି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଏବଂ ସେଠାରୁ ତଥ୍ୟ ଆମକୁ ପଠାଇବ, ଆମେ ଜାଣିପାରିବା ଚନ୍ଦ୍ର ବିଷୟରେ ଅଧିକ କିଛି ଜାଣିପାରିବା, ତାକୁ ଆପଣ କେମିତି ଦେଖୁଛନ୍ତି? ରୁଷ ମଧ୍ୟ ମିଶନରେ ଆଗୁଆ ରହିଛି କି ବିକ୍ରମ ପୂର୍ବରୁ କେମିତି ସେ ତାର ଯାନକୁ ପଠାଇ ମାନେ ରେକର୍ଡ ସୃଷ୍ଟି କରିବା ପାଇଁ। ନିଶ୍ଚିନ୍ତ ଭାବରେ ରୁଷ ଯୋଉ ଲୁନା 25 ଯାନଟି ପଠେଇଛି, ସେ ଆମଠାରୁ ଆଗରେ ଓହ୍ଲେଇବାର ସେ ଯୋଜନା କରିଛନ୍ତି। ମାନେ 21 ତାରିଖ ବା 22 ତାରିଖ ସେମାନଙ୍କର ଟାର୍ଗେଟ ରହିଛି ଚନ୍ଦ୍ରରେ ଓହ୍ଲେଇବା ପାଇଁ। କିନ୍ତୁ ଏଇଟା ପୂର୍ବରୁ ଆମେ ଆଲୋଚନା କରିଛୁ, ଏଇଟା କିଛି କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ନୁହେଁ ବା କମ୍ପିଟିସନ ନୁହେଁ। ସେମାନେ ତାଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି, ଆମେ ଆମର ପରୀକ୍ଷା ନିରୀକ୍ଷା କରୁଛୁ। ସେମାନେ
ଅଧିକ ବହୁତ ଅଧିକ ପଇସା ଖର୍ଚ୍ଚ କରି ଯାନ ପଠାଉଛନ୍ତି, ବହୁତ ଅଧିକ ଇନ୍ଧନ ଖର୍ଚ୍ଚ କରୁଛନ୍ତି ଆମ ଠାରୁ। ତେଣୁ ସେମାନଙ୍କର ସଫଳତା ବା ବିଫଳତା ସହିତ ଆମର କିଛି ସମ୍ପର୍କ ନାହିଁ। କାରଣ ଯାହା ବି ସଫଳ ହେଲେ ସେଇଟା ସବୁ ମାନବ ସମାଜର କଲ୍ୟାଣ ପାଇଁ ଲାଗିବ। ତେଣୁ ସେମାନେ ଯୋଉ ତଥ୍ୟ ଦେବେ ନିଶ୍ଚିନ୍ତ ଭାବରେ ସେଟା ଆମେ ବ୍ୟବହାର କରିବୁ, ଆଉ ଆମର ଚନ୍ଦ୍ରୟାନ ତିନି ଯୋଉ ତଥ୍ୟ ଆସିବ ପୃଥିବୀର ସମସ୍ତ ବୈଜ୍ଞାନିକ ବ୍ୟବହାର କରିବେ। ତେଣୁ ସେଥିପାଇଁ ଏଇଟାକୁ କୌଣସି ଦୃଷ୍ଟିରୁ ଗୋଟେ କମ୍ପିଟିସନ ବୋଲି ଆମେ କହିପାରିବା ନାହିଁ। ଆଉ ତାଙ୍କର ଲକ୍ଷ୍ୟ, ତାଙ୍କର ଯାନର ଆକାର ଆମ ଯାନ ଆକାର ଠାରୁ ବହୁତ ଭିନ୍ନ। କାରଣ ସେମାନଙ୍କର ଯୋଉଟା ଲ୍ୟାଣ୍ଡ କରିବ ସେଟା ହଉଛି ମାତ୍ର 30 କିଲୋ ଓଜନ, କିନ୍ତୁ ଆମର ଯୋଉ ଚନ୍ଦ୍ରଯାନ ତିନି ଓହ୍ଲେଇବ ସେଟା ହଉଛି 1750 କିଲୋ, ଯୋଉଟା କି ପ୍ରାୟ 60 ଗୁଣ ଅଧିକ ବଡ। ଆଉ ଆମର ଚନ୍ଦ୍ରଯାନ ତିନିରେ ରୋଭର ରହିଛି, ଯୋଉଟା କି ତାଙ୍କର ପାଖରେ ରୋଭର ନାହିଁ, କେବଳ ସେମାନେ ଯାଇ ଚନ୍ଦ୍ରରେ ଓହ୍ଲେଇବେ। ତେଣୁ ସେସବୁ ଦୃଷ୍ଟିରୁ ଦେଖିଲେ ଏଇଟା ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଜିନିଷ ବୋଲି ଆମେ କହିପାରିବା। ବିଲକୁଲ ସୀତ ପଟ୍ଟନାୟକ, ଏବେ ସୁଦ୍ଧା ଚନ୍ଦ୍ରୟାନ ଥ୍ରୀ ଅର୍ଥାତ୍ ଯଦି ଆମେ କହିବା ଚନ୍ଦ୍ର ପୃଷ୍ଠରୁ ଯେଉଁ ଚିତ୍ର ହଉ, ଭିଡ଼ିଓ ହଉ, ଚନ୍ଦ୍ର ରଙ୍ଗ ନୀଳ ହଉ, ବଡ଼ ବଡ଼ ଗର୍ତ୍ତ ଥିବା କଥା ହଉ, ଯାହା ଆମେ ବହିରେ ପଢ଼ିଛେ, ବର୍ତ୍ତମାନ ଆମେ ଏଇ ମିଶନ ମାଧ୍ୟମରେ ମଧ୍ୟ ଅନେକ ରୋଚକ ତଥ୍ୟ ଆସୁଛି, ଚିତ୍ର ଆସୁଛି, ଭିଡ଼ିଓ ଆସୁଛି, ତାକୁ ଦେଖି ଆପଣ କେତେ ଦୂର ମାନେ ଜଣେ ବୈଜ୍ଞାନିକ ହିସାବରେ ଆପଣ ଆକୁ ଦେଖି କେତେ ମାନେ ଏକ୍ସାଇଟେଡ୍ ହେଉଛନ୍ତି, ଏହା ଆମର ଆଗାମୀ ପିଢ଼ି ପାଇଁ କେତେ ବଡ଼ ଉପଲବ୍ଧି ଆଣିଦେବ? ନିଶ୍ଚିନ୍ତ ଭାବରେ ଯୋଉ ଜହ୍ନମାମୁଙ୍କୁ ଆମେ ଗୋଟେ ଠେକୁଆ ରହିଛୁ ବୋଲି କହୁଥିଲେ, ଆମେ ପର୍ଯ୍ୟାୟକ୍ରମେ ବିଜ୍ଞାନ ଆମକୁ ଦେଖିଦେଲା ନା ସେଗୁଡିକ ଛୋଟ ଛୋଟ ଗର୍ତ୍ତ, ଛୋଟ ବଡ଼ ଗର୍ତ୍ତ, ଯୋଉ ଫଟୋ ଗୁଡିକ ଆପଣ ଦେଖୁଛନ୍ତି ଏବେ ଗର୍ତ୍ତ ଗୁଡିକ ଆହୁରି ବହୁତ ବଡ଼, ଗୋଟେ ଗୋଟେ ଗର୍ତ୍ତର ବ୍ୟାସ 200-300 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ସେଇସବୁ ଫଟୋ ଗର୍ତ୍ତ ନିକଟରେ ଯାଇ ଆମର ଚନ୍ଦ୍ରଯାନ ଓହ୍ଲେଇବ, ଆଉ ଚନ୍ଦ୍ର ଗୋଟେ ପୃଥିବୀ ଭଳିଆ ଗୋଟେ ନିର୍ଜୀବ ପିଣ୍ଡ ତାହା ମଧ୍ୟ ଆମେ ପରୀକ୍ଷା କରିଦେଇଛୁ, ଯୋଉଟା କି ବହିରେ ଆମେ ପଢୁଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମର ସବୁ ଯେତେ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଉତ୍ସାହର ବିଷୟ, ଆଉ ବୈଜ୍ଞାନିକ କମ୍ୟୁନିଟି ପାଇଁ ତ ଏଇଟା ନିଶ୍ଚୟ ଆହୁରି ଉତ୍ସାହର ବିଷୟ। କାରଣ ଆମେ ବାରମ୍ବାର ସେଇ ଜିନିଷ ପ୍ରମାଣ କରୁଛେ, ଦେଖଉଛେ, ତେଣୁ ଆମ ମନରେ ଯାହା ଚନ୍ଦ୍ର ପ୍ରତି ଯୋଉ ଜିନିଷ ଧାରଣା ଥିଲା ତାହା ଜହ୍ନମାମୁଙ୍କୁ ନେଇ ଯୋଉ ରୋଚକ କଥା ଆମେ ଗପରେ ଶୁଣିଛେ ବା ବହିରେ ପଢିଛେ, ପ୍ରକୃତରେ ବିଜ୍ଞାନ କ'ଣ, ଚନ୍ଦ୍ର ପୃଷ୍ଠରେ କେତେ ଦୂର ଜୀବନ ଧାରଣ କ୍ଷମତା ସହଜ, ପାଣି ଅଛି ନା ନାହିଁ, ବାୟୁ ଅଛି ନା ନାହିଁ, ତା ମଧ୍ୟ ଆମେ ଏ ବିଷୟରେ ଆଗାମୀ ଦିନରେ ଜାଣିବା। ତେଣୁ ଏଇଟା ସାରା ଦେଶବାସୀଙ୍କ ପ୍ରାର୍ଥନା କି ଚନ୍ଦ୍ରୟାନ 3 ମିଶନ ନିଶ୍ଚିତ ଭାବରେ ସକ୍ସେସ୍ ହେଉ। ବହୁତ ବହୁତ ଧନ୍ୟବାଦ।